ନନେ ଭାଇ ରେ ଭାଇ ଏ ପିଲାମାନେ ବି ସବୁ ନା ଏ ପାଖରେ ଇଏ କରିଦିଅ ଟିକେ ଓଡ଼ିଶା ଆସିଲୁ ତୁ ଆ ବ୍ୟସ୍ତ ନାହିଁ ଜିନ୍ଦାବାଦ ତୋର ପୁରା ଖା ମା ଆସିଗଲେ ମା ଗୁଡା କୁଣ୍ଡାନ୍ତୁ ଆଗ ଆଗ ଆଉ କିଛି ଦରକାର ନାହିଁ ବାସ କୁଣ୍ଡା ମା କିଛି ଦରକାର ପୁରା ପୁରା ଖାଇବୁ ପୁରା ଖାଇବୁ ପୁରା ଖାଇବୁ ମାଙ୍କ ଆଶୀର୍ବାଦ ଜଗନ୍ନାଥଙ୍କ ରସଗୋଲା ବୁଝିଲୁ ଜଗନ୍ନାଥଙ୍କ ରସଗୋଲା ପୁରା ପୁରା ଖା ରସଗୋଲା ଜଗନ୍ନାଥ।